ଦଳରେ ବହୁତ କାମ ଅଛି, ଦଳରେ ବହୁତ କାମ ଅଛି, ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ, କାମ କରାଯିବ, କେହି ବାଦ ଦଳରେ ପଡ଼ିବେନି। ଆମ ତ ଆହୁରି ବହୁତ ଆମ କାର୍ଯ୍ୟକର୍ତ୍ତାଙ୍କ ପାଇଁ ବହୁତ କାମ ଅଛି, ସେ କାମ ସବୁ ଦାୟିତ୍ୱ ଦିଆଯିବ। କାମ କରିବ ଆମର ତ ଇଏ ଟିମ୍ ସହିତ ଆହୁରି ବ୍ୟାପକ ଟିମ୍ କାମ କରିବେ, ଏ ତ ଇଏ ଗୋଟେ ଷ୍ଟେଟ୍ ଟିମ୍ ଆଉ ସବୁ ବ୍ୟାପକ ଟିମ୍ କାମ କରିବେ। ସବୁ ବହୁତ ଲୋକ ଅଛନ୍ତି, ସବୁ ଲୋକଙ୍କୁ କାମ ଦେବାକୁ ପଡ଼ିବ, ଆମର ତ ଲକ୍ଷାଧିକ ଲୋକ ଦାୟିତ୍ୱ ପାଇବେ। ହଁ ଅମିତ ଶାହ ଆସୁଛନ୍ତି, ଆସିଲେ କାର୍ଯ୍ୟକର୍ତ୍ତା ବୈଠକ ନେବେ, ଅଫିସ ନେବେ, କୋର୍ କମିଟି ବୈଠକ ନେବେ। କଂଗ୍ରେସ ସାର୍ଟିଫିକେଟ, ତାଙ୍କ ସାର୍ଟିଫିକେଟ ତ ବିଜେପି ଚାଲୁନି ମୋ ଜାଣିବାରେ, କଂଗ୍ରେସ ତାଙ୍କ ମତାମତ ଦେଇଛନ୍ତି, ତେଣୁ ଆମେ କିଛି ବିଶେଷ ରିମାର୍କ କରିବାନି। ଓଡ଼ିଶା ପରିପ୍ରେକ୍ଷୀରେ କଂଗ୍ରେସ ବିଷୟରେ ବେଶୀ ଚର୍ଚ୍ଚା ମୁଁ କରିବାକୁ ଚାହୁଁନି। ସମସ୍ତେ ଏଗ୍ରେସିଭ ମୁଡ଼୍ରେ ଅଛନ୍ତି, ଅମିତ ଶାହ ଆହୁରି ଉତ୍ସାହ ଉଦ୍ଦୀପନା ଦେବେ, ତାଙ୍କ ଅନୁଭବ ଅଭିଜ୍ଞତା ଲଢ଼େଇ ହବ, ଲଢ଼େଇ ହବ, ଆମେ ଯଶସ୍ୱୀ ହବୁ, ସରକାର କରିବୁ। ସବୁ ଗରମ ନରମ ସବୁ ଜଣାପଡ଼ିଯିବ, ଆଉ ଆପଣମାନେ ସବୁ ଦେଖିବେ, ଫିଲ୍ଡରେ ଯାଇକି ଦେଖିବେ ସବୁ। ସେମିତି କିଛି ନାହିଁ, ହବାର ସମ୍ଭାବନା ନାହିଁ, ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ।